କୋଭିଡ୍ କଟକଣା ମଧ୍ୟରେ ଆଜିଠୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଆଗତ ହେବ ଅତିରିକ୍ତ ବଜେଟ୍। 62 ବିଲ୍ ଆଗତ କରିବେ ରାଜ୍ୟ ସରକାର। ଭୁବନେଶ୍ୱରରେ 30 ଲକ୍ଷ ଟଙ୍କା ସହ ଜଣେ ଯୁବକ ଅଟକ। ଆଖା ବ୍ୟାଗ୍ରେ ଟଙ୍କା ରଖି ବସ୍କୁ ଅପେକ୍ଷା କରୁଥିବା ବେଳେ ଧରା ପଡ଼ିଲେ। ତପୋବନ ପେଟ୍ରୋଲ୍ ପମ୍ପ ପାଖରୁ ଧରିଲା ଖଣ୍ଡଗିରି ପୋଲିସ। ଏତେ ଟଙ୍କା କେଉଁଠୁ ଆସିଲା ତାହାକୁ ନେଇ ଖୋଳତା। ଗଞ୍ଜାମ କଳନ୍ତରା ଥାନା ଅଞ୍ଚଳରେ ବଡ଼ ଧରଣର ଚୋରି। 7 ଭରି ସୁନା, 20 ଭରି ରୂପା ଗହଣା ଏବଂ ସୁନା, ନଗଦ 25,000 ଟଙ୍କା ଲୁଟ୍ ଅଭିଯୋଗ। ଗ୍ରିଲ୍ କାଟି ଘରେ ପଶିବା ସହ କଳାକନା ବୋଳାଇଛନ୍ତି ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ପୁରୀ ବାସଳି ସାହି ଥାନାରେ ହାଜତ ମୃତ୍ୟୁକୁ ନେଇ କାଠଗଡ଼ାରେ ପୋଲିସ ଘଟଣାକୁ ନିନ୍ଦା କରିବା ସହ ରାଜରାସ୍ତାକୁ ଓହ୍ଲାଇଲା ବିଜେପି ଉଭୟ ଜିଲ୍ଲା ବିଜେପିର ଧାରଣା। ପରୀଙ୍କ ପରିବାରର ଉପରେ ପୋଲିସର ବଳ। ଜୋର ଜବରଦସ୍ତ ଉଠାଇ ନେଇ ଧମକ ଦେଇ ଛାଡ଼ିଲା। ଖୁଲମଖୋଲା ବୁଲୁଛନ୍ତି ଅଭିଯୁକ୍ତ, ଚୁପ୍ ମନ୍ତ୍ରୀ ଏବଂ ବିଧାୟକ। ପୁରୀ ଡେଲାଙ୍ଗରେ ଏସ୍ଆଇଙ୍କ ଦବଙ୍ଗିରି। ଅଭିଯୁକ୍ତକୁ ଉଦ୍ଧାର ପରେ ସର୍ବସମ୍ମୁଖରେ ମାଡ଼ ମାରିଲେ ପୋଲିସ ବାବୁ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର। କେଉଁଠି ନେଟୱାର୍କ ନାହିଁ ତ କାହାର ନାହିଁ ମୋବାଇଲ। ରାୟଗଡ଼ା ଗୁଣପୁରରେ ଅଭାବନୀୟ ଦୃଶ୍ୟ। ପାଠପଢ଼ା ପାଇଁ ସ୍ମାର୍ଟଫୋନ୍ କିଣିବାକୁ ମାଣ୍ଡିଆ ବାଡ଼ରେ ମୂଲ ଲାଗିଲେ ଭାଇ ଭଉଣୀ।